ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ୱେଲକମ୍ ଟୁ ମାଇ ଫାଷ୍ଟ ବ୍ଲଗ। ତ ଆଜି ଶନିବାର ଅଛି। ସକାଳୁ ସକାଳୁ ମୋ ନାଇଟ୍ ସିଫ୍ଟ ଥିଲା ଆଜି। ନାଇଟ୍ ସିଫ୍ଟ ସକାଳୁ ସକାଳୁ ଆସି ଶୋଇବା କଥା, କିନ୍ତୁ ନିଦ ଆସୁନି। କ'ଣ କରିବି ଭାବିଲି ଗୋଟେ ବ୍ଲଗଟେ ହେଇଯାଉ ସକାଳୁ ସକାଳୁ। ତ ମାନେ ମୋର ଆଇଟା ଗୋଟେ ଅଲଗା ନାଁ ଥିଲା, ମୁଁ ତାକୁ ଚେଞ୍ଜ କରିଦେଇଛି ନାଁଟା। ଅନ୍ୟ ଯୁଗାର ବୟ ସାଗର ଏମିତି ଥିଲା, ମୁଁ ସାଗର ଇ ବ୍ଲଗ୍ସ ଏମିତି କରିଦେଇଛି। ତ ଏବେ ସକାଳୁ ସକାଳୁ ଆସି ନିଦ ଆସୁନି, କ'ଣ କରିବା? ତାପରେ ଶୀତ ବି ଯୋଉ ପ୍ରକାର ହଉଛି, ଭାବିଲି ଶୀତ ଦିନର ବଡ କାମଟା ଖାଇଥିଲି। ବଡ କାମଟା କ'ଣ ମାନେ ଭାବିଲେ, ଗାଧେଇ ପକେଇବି ସକାଳୁ ସକାଳୁ ଯାଇକି। ଥଣ୍ଡା ପାଣି ତ ହବନି, ଗରମ ପାଣି କରିବା ବସି ଦେଇଛି। ଗରମ ପାଣି ଗାଧେଇ ପକେଇବି। ଗାଧେଇଲା ପରେ ରାସ୍ତାରେ ତ ଜଳଖିଆ କରି ପଳେଇ ଆସିଛି। ଶୋଇପଡ଼ିବି। ଉଠିଲେ ପରେ ଦେଖିବା ଆଉ। ପାଣି ଗରମ କରିଦେଇଛି, ଗାଧେଇ ପକେଇବି। ବଡ କାମଟା ଗୋଟେ ସାରିଦେବି। ସାରିଲା ପରେ ଦେଖିବା, ତାପରେ ଶୋଇପଡେ। ଉଠିଲା ପରେ ଦେଖିବା କ'ଣ କରିବି। ଦେଖେ ପାଣି ଗରମ ହେଲାଣି ନା କ'ଣ। ପାଣି ତ ବସିଛି, ପାଣି ପୁରା ରେଡି ହେଇଗଲାଣି। ଗରମ ପାଣି ଯାହାକୁ ନେଇକି ଯିବା, ଥଣ୍ଡା ପାଣି ସହ ମିକ୍ସ କରିଦେବା। ଆମେ ଗାଧେଇ ପଡି ଦେଖିବା। ତ ଫାଇନାଲି ଗାଧୁଆଟା ସରିଗଲା। ନିଦ ତ ଆସୁନି, ଗାଧେଇଲା ପରେ ତ ନିଦ ଆସିବନି। ବହୁତ ଜୋରେ ଖରାଟା ହଉଛି, ଖରାଟା ଦେଖୁଥିବେ। ଏ ଖରା ଆଗରେ ଟିକେ ଛିଡ଼ା ହେଇ ପଡିବି, ଲାଗିବ ଟିକେ। ଖରାରେ 15-20 ମିନିଟ୍ ଛିଡା ହେବି ଭାବୁଛି। ଦେଖିବା ଶୋଇବା। ଆଜି ଶନିବାର ନା, ଆଜି ଲାଷ୍ଟ ନାଇଟ୍ ସିଫ୍ଟ ଆମର। ଆଜି ନାଇଟ୍ ସିଫ୍ଟ ଆଜି ପୁରା କମ୍ପ୍ଲିଟ୍ ହବ। ସୋମବାର ତ ପୁଣି ଅଲଗା ଗୋଟେ ସିଫ୍ଟ ହବ। ଆଜି ଟିକେ ଅଳ୍ପ ଶୋଇଲେ ବି ଚଳିବ, ଟିକେ ଶୋଇଲେ ବି ଚଳିବ। ଆଉ ଟିକେ ବସିବି। ମୋର ଫାଷ୍ଟ ବ୍ଲଗ ଏଇଟା। ଆଗରୁ ଭିଡିଓ ଗୁଡା ଏମିତି ସେଣ୍ଡ କରୁଥିଲି, ବ୍ଲଗ ବନେଇବା ପାଇଁ ଏମିତି ଭାବୁଥିଲି। ବ୍ଲଗ ବନେଇବି ନା କେମିତି, କ'ଣ କଣ୍ଟେଣ୍ଟ, କ'ଣ କାହା ବିଷୟରେ ବ୍ଲଗ ବନେଇବି, କେମିତି ବନେଇବି, ଏମିତି ଗୁଡା ଭାବୁଥିଲି। ଦେଖିବେ ଆଜି ମନ ହେଲା ଷ୍ଟାର୍ଟ କରିବି ବ୍ଲଗଟା। ନେକ୍ସଟ ବ୍ଲଗ କୋଉ ଦିନ ବନେଇବି, କୋଉ କଣ୍ଟେଣ୍ଟ କ'ଣ ପାଇଁ ଦେଖିବା। ଏମିତି ବ୍ଲଗ ବନେଇବି ଭାବୁଛି। ସେଥିପାଇଁ ମୋ ୱାଇ ଟୁ ୱାଇଟ୍ ନାଁଟା ବି ଚେଞ୍ଜ କରିଦେଲି। ଫାଷ୍ଟ ଟ୍ରୁ ଲାଇନ୍ ଯୁଗାର ରଖିଥିଲି, ତାପରେ ଯୁଗାର ବହି ସାଗର ରଖିଥିଲି, ତାପରେ ଯୁଗାର ଓଡ଼ିଆ ବ୍ଲଗ ରଖିଥିଲି। ଏମିତି ସେଇଟାକୁ ଭଲ ଲାଗିଲାନି, ମୋ ନାଁରେ ମୁଁ ରଖିଥିଲି ସାଗର ଇ ବ୍ଲଗ୍ସ, ଏମିତି ଗୋଟେ ନାଁଟେ ଆସିଲା, ରଖିଥିଲି। ଦେଖେ କେତେ କ'ଣ ଭିଉ କେମିତି ଆସୁଛି, କ'ଣ ଲୋକମାନଙ୍କ ପାଖକୁ ଯାଉଛି ନାଇଁ ଭିଡିଓ। ସର୍ଟସ ଗୁଡା ବି ତ ଅପଲୋଡ କରିଛି। ଏମିତି ଭିଡିଓ ଭିଉ ଯାଇନି, ହାଇଏଷ୍ଟ 2.5 ଯାଇଛି ଏମିତି ଭିଡିଓ। ଏଇଟା ଭିଡିଓ ଅପଲୋଡ କରି, ମୋର ଗୋଟେ ଭିଡିଓ ଫାଷ୍ଟ ଅପଲୋଡ କରିଛି। କିଛି କଣ୍ଟାକ୍ଟ ତ ନାହିଁ, ଏମିତି ଜଷ୍ଟ ଲାଇଫ ଷ୍ଟାଇଲ ବିଷୟରେ ଭିଡିଓ କରି ଅପଲୋଡ କରି ଭାବୁଛି। ନେକ୍ସଟ ବ୍ଲଗ ପୁଣି ଯେତେ ଶୀଘ୍ର ଭାବିବି ମୁଁ ଗୋଟେ ବନେଇବି। ଶୋଇପଡ଼ିବି, ଦେଖିବା ଉଠିଲେ କ'ଣ କରିବା। ଥ୍ୟାଙ୍କ ୟୁ। ପ୍ଲିଜ ଲାଇକ୍ ଏଣ୍ଡ ସବସ୍କ୍ରାଇବ କରିବେ। ବାଏ ବାଏ।